ଦିନକୁ ଦିନ ସାଇବର ଅପରାଧ ବଢି ବଢି ଚାଲିଛି। ଲୋକେ ଅନେକ ସମୟରେ ଠକାମିର ଶିକାର ହୋଇ ଚାଲିଛନ୍ତି। ଏହାକୁ କିପରି ରୋକାଯାଇ ପାରିବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସେପ୍ଟେମ୍ବର 30ରୁ ସାଇବର ରଥ ବାହାରି ରାଜ୍ୟର ବିଭିନ୍ନ ଥାନାଞ୍ଚଳରେ ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଚଳିତ ମାସ 1-5 ତାରିଖ ପର୍ଯ୍ୟନ୍ତ ଚାଲିବ। କଲମପୁର ସଦର ମହକୁମାଠାରେ ଆଜି ସାଇବର ରଥକୁ ସ୍ୱାଗତ ନିମନ୍ତେ ଓ ଜନସାଧାରଣଙ୍କ ଉପବେଶନ ପାଇଁ ବିରାଟ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ, ସହକର୍ମୀ, ବ୍ୟାଙ୍କ କର୍ମଚାରୀ ତଥା ନିର୍ବାଚିତ ଜନପ୍ରତିନିଧି ରଥକୁ ସ୍ୱାଗତ କରିବା ପରେ ଅତିଥିବୃନ୍ଦ ମଞ୍ଚାସୀନ ହୋଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କଲମପୁର ବିଡିଓ ବିଜୟ କୁମାର ମାଡାଙ୍ଗି, ତହସିଲଦାର ରୁଦ୍ରମୋହନ ନାୟକ, ଏସବିଆଇ ଶାଖା ପରିଚାଳକ ମନୋଜ କୁମାର ସ୍ୱାଇଁ, କଳମପୁର ସରପଞ୍ଚ ସୂର୍ଯ୍ୟକାନ୍ତି ପଣ୍ଡା, ବନ୍ଧକଣା ସରପଞ୍ଚ ହିମାନ୍ଦ୍ରୀ ବାଗ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ରଞ୍ଜନ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଏସ୍ଆଇ ଶେଖର ଜେନା ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଲୋକଙ୍କ ମନ ଜିଣିଥିଲେ। ଏଥିସହିତ ସଚେତନ ଉପରେ କ୍ଷୁଦ୍ର ନାଟକ ପରିବେଷଣ ହୋଇଥିଲା। କଳା ପ୍ରଦର୍ଶନ କରିଥିଲେ କୃଷ୍ଣା ମୋହନ ବିହାରୀ, ଦିଲୀପ ସୁନାନୀ ଓ ସୋନାକ୍ଷୀ ନାୟକ। ପରେ ରଥ ଏହି ଥାନା ଅନ୍ତର୍ଗତ ବଡ଼କୁଟରୁ ଫାଣ୍ଡିରେ ପହଞ୍ଚିଥିଲା। ସେଠାରେ ଫାଣ୍ଡି ଅଧିକାରୀ ଶିବ ଶଙ୍କର ମହାନ୍ତିଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ରଥକୁ ସ୍ୱାଗତ ପ୍ରଦାନ କରାଯାଇ ଡେମୋ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ଅପରାହ୍ନ ସମୟରେ ରଥ ମୋଟେର ଅଭିମୁଖେ ଗସ୍ତ କରିଥିଲା। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। କାର୍ଯ୍ୟକ୍ରମ ଆଜି କଲମପୁର ମାଟିରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇ ଆମର କଲମପୁର ମାଟିରେ ଆଜି ଯେହେତୁ ୱିକଲି ମାର୍କେଟ ହେଉଥିଲା, ତେଣୁ ଆକୁ ଆଧାର କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ କି ଆଜିକାଲି ଯେଉଁ ସାଇବର ଫ୍ରଡ଼୍ ଗୁଡ଼ାକ ଅଧିକା ବଢ଼ି ଚାଲିଛି, କେମିତିକି ଲୋକମାନେ ସଚେତନତା ହେବେ ଏବଂ ଯେଉଁ ସାଇବର ଠକେଇରୁ ସେମାନେ ନିଜକୁ ସୁରକ୍ଷିତ ରଖିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରି ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଁ ଆଶା କରୁଛି କି ଏ ଯେଉଁ ସାଇବର ଠକେଇ ଉପରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ନିଶ୍ଚିତ ଭାବରେ ସମସ୍ତେ ବୁଝି ସାରିଛନ୍ତି, କାହିଁକି ସମସ୍ତ ଆମର ଅନ୍ୟାନ୍ୟ ପୁଲିସ ତରଫରୁ ଅନେକ ଅଧିକାରୀମାନେ ଆସିଥିଲେ ଏବଂ ବ୍ୟାଙ୍କ ତରଫରୁ ଅଧିକାରୀମାନେ ଯେଉଁ ଏଠି ପାର୍ଟିସିପେଟ୍ କରିଥିଲେ, ସେମାନେ ପ୍ରାଞ୍ଜଳରେ ବୁଝେଇଛନ୍ତି, ଆକ୍ଟିଭିଟି ମାଧ୍ୟମରେ ବୁଝାଯାଇଛି। ନିଶ୍ଚିତ ଭାବରେ ଯେତିକି ଭାଇ ଭଉଣୀମାନେ ଏବଂ ମାଆମାନେ ଏବଂ ଅନ୍ୟାନ୍ୟ ଲୋକମାନେ ଏଠି ଆଜିର କାର୍ଯ୍ୟକ୍ରମ ଯୋଗଦାନ କରୁଥିଲେ, ସେମାନେ ନିଜେ ବୁଝି ସାରିଲେ ଏବଂ ଅନ୍ୟମାନଙ୍କୁ ବୁଝାଇବା ପାଇଁ ସେମାନେ ପ୍ରୟାସ କରିବେ। ଆଜିର ଏହି କାର୍ଯ୍ୟକ୍ରମ ମୁଁ ଏତିକି ହିଁ କାମନା କରୁଛି କି ଏହି ସାଇବର କ୍ରାଇମ୍ ଠାରୁ ସମସ୍ତେ ନିଜକୁ ସୁରକ୍ଷା ରଖିବା ପାଇଁ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ସହାୟକ। ଆମ ଚ୍ୟାନେଲକୁ ଲାଇକ୍, ସିଏର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।